ଚାଷୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଆରମ୍ଭ ହୋଇଛି ରିଙ୍ଗ ରୋଡ୍ର କାମ। କୁକୁଡ଼ାଖଣ୍ଡି ବ୍ଲକ୍ର କୁସୁମୀ ନିକଟରେ ରିଙ୍ଗ ରୋଡ୍ର କାମ ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍ କାର୍ଯ୍ୟ ଶେଷ ହେଲେ ବିଶେଷ କରି ବ୍ରହ୍ମପୁର ସହରବାସୀ ଉପକୃତ ହେବେ। ସହରରେ ଆଉ ଟ୍ରାଫିକ୍ ସମସ୍ୟା ରହିବ ନାହିଁ। ବ୍ରହ୍ମପୁରରେ ଆଉ ରହିବନି ଟ୍ରାଫିକ୍ ସମସ୍ୟା। ସହର ଭିତରେ ପ୍ରବେଶ କରିବନି ଭାରୀ ଯାନ। ବ୍ରହ୍ମପୁର ଉପକଣ୍ଠ କୁସୁମୀ ନିକଟରେ ଆରମ୍ଭ ହୋଇଛି ରିଙ୍ଗ ରୋଡ୍ କାମ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ରିଙ୍ଗ ରୋଡ୍ର କାମ ଆରମ୍ଭ ହୋଇଛି। ସମୁଦାୟ 46 କିଲୋମିଟର ପର୍ଯ୍ୟନ୍ତ ରିଙ୍ଗ ରୋଡ୍ କାମ ହେବ। ଜାତୀୟ ରାଜପଥ ବିଭାଗ ପକ୍ଷରୁ ରିଙ୍ଗ ରୋଡ୍ର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଥିବା ବେଳେ ସରକାରୀ ଜମିକୁ ବାଦ୍ ଦେଲେ ଲାଗିବ 71% ଜମି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରୋଡ୍ ମ୍ୟାପ୍ ଅନୁସାରେ ରିଙ୍ଗ ରୋଡ୍ ନିମନ୍ତେ ମୋଟ 137.954 ଏକର ଜମି ଆବଶ୍ୟକ। ଅନେକ ଜମି ଘରୋଇ ଜମି ରହିଥିବା ଯୋଗୁଁ ଜମି ଅଧିଗ୍ରହଣରେ ବେଶ ସମସ୍ୟା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଜମି ଅଧିଗ୍ରହଣ ଶେଷ ହୋଇଥିବା ଯୋଗୁଁ କାମ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କାମ ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ଶେଷ ହେବ। ହଳଦିଆପଦର କୁସୁମୀ ହେଇକି ଏ ଆମର ଯେଉଁ ଆସ୍କା ରୋଡ୍ ଅଛି ସେଠି ଯାଇକି ମିଶିବେ, ତ ଫର୍ଷ୍ଟ ଫେଜ୍ରେ ଏ କାମ ହେବ। ଯେଉଁ ଦୁସରା ଯେଉଁ ନ୍ୟାସନାଲ୍ ହାଇୱେ ତରଫରୁ ଯେଉଁ ଏନ୍ଏଚ୍ ତରଫରୁ ଯେଉଁ ହେଇଛି ତା'ର ବି ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଲଗଭଗ 95% ଉପରେ ସରିଯାଇଛି। ତାଙ୍କର ବି ଟେଣ୍ଡର ପ୍ରୋସେସିଂରେ ଅଛି, ସେ ବି କାମ ଏନ୍ଏଚ୍କୁ ଆମେ ପରସ୍ୟୁ କରିଛୁ, ସେ ବହୁତ ଶୀଘ୍ର ସେମାନେ ବି କାମ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟ ରିଙ୍ଗ ରୋଡ୍ ରତ୍ନପୁରଠାରୁ ହଳଦିଆପଦର ପର୍ଯ୍ୟନ୍ତ 15 କିମି ରାସ୍ତା ନିର୍ମାଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ବା ଅବଶିଷ୍ଟ କାମ ହଳଦିଆପଦରଠାରୁ ଜଗନ୍ନାଥପୁରକୁ ସଂଯୋଗ କରିବ। ଦୀର୍ଘ 20 ବର୍ଷ ହେବ ବାରମ୍ବାର ରିଙ୍ଗ ରୋଡ୍ ପାଇଁ ଦାବି ହେଉଥିଲା। 2013ରେ ସରକାରଙ୍କ ପ୍ରତିଶ୍ରୁତି ପରେ ଏବେ ଆରମ୍ଭ ହୋଇଛି ପ୍ରସ୍ତାବିତ କାମ। ରିଙ୍ଗ ରୋଡ୍ ହେବା ଦ୍ୱାରା ସହରରେ ଆଉ ଭାରୀ ଯାନ ପ୍ରବେଶ କରିବ ନାହିଁ, ଫଳରେ ପ୍ରତିଦିନ ସହରରେ ଛୋଟ ବଡ଼ ଯେଉଁ ଦୁର୍ଘଟଣା ହେଉଥିଲା ତାହା ମଧ୍ୟ ଆଉ ହେବ ନାହିଁ। ବ୍ରହ୍ମପୁରବାସୀଙ୍କର ଯେଉଁ ଦାବି ରହିଛି ଦୀର୍ଘ 2 ଦଶନ୍ଧିରୁ ସେଇଟା ପୂରଣ ହେବା ପାଇଁ ଯେଉଁ ଆଜି କାମ ଆରମ୍ଭ ହୋଇଛି ଏଇଟା ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ। ଅତିଶୀଘ୍ର ଏ ନିର୍ମାଣ କାର୍ଯ୍ୟ ଶେଷ ହେଉ ଏବଂ ଯେଉଁ ସମସ୍ୟା ଟ୍ରାଫିକ୍ର ଯେଉଁ ସମସ୍ୟା ସେଇଟା ଯେମିତି ଦୂର ହେବ ସେଥିପାଇଁ ଚେଷ୍ଟା କରନ୍ତୁ। ବ୍ରହ୍ମପୁର ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ସେଇଟା ଗୋଟେ ସମାଧାନ ହେବ, ଲୋକେ ଠିକ୍ରେ ଯିବା ଆସିବା କରିପାରିବେ। ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସିବା ଦ୍ୱାରା ଏକ ତ ପଲ୍ୟୁସନ୍ ହେଉଥିଲା, ଇଏ ଏୟାର ପଲ୍ୟୁସନ୍ ହେଉଥିଲା, ଏବଂ ଦ୍ୱିତୀୟତଃ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା ଏ ଟ୍ରାଫିକ୍ ସମସ୍ୟା ସମାଧାନ ହୋଇପାରିବ। 2 ମାସ ପୂର୍ବରୁ ମୁଖ୍ୟ ଶାସନ ସଚିବ ବ୍ରହ୍ମପୁର ଗସ୍ତ ବେଳେ ରିଙ୍ଗ ରୋଡ୍ର ସମୀକ୍ଷା କରିଥିଲେ, ଯାହାକି ଏବେଠୁ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ବ୍ରହ୍ମପୁର କଲେଜ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଫିଟନେସ୍ ମନ୍ତ୍ର।